ତାହେଲେ ପହଞ୍ଚି ଗଲେ ଲୋ ମା ଏ ମା ଏଇଟା ଗୋ ମାତାଟେ ଶୋଇଛି ଏ ମା ଲୋ ମା କିରେ ପୁଅ ଏ ଟାଉନରେ ଘରରା ଇନ୍ତି ଖାଲି ଆକାଶକୁ ନାଗିଛି କିରେ ପୁଅ ହଉ ଚାଲେ ଦେଖିବା ମାଉସୀ ଘର କେମିତି ହେଇଛି लो माँ मावशी कोटला बाय घरटा ही पुरे बोलते चल जी भाई पाहचे ଏଇ ସିଡିରେ ଯିବା हाँ ହଉ ଚାଲେ लो माँ इधर चीप ले मावशी रो कोट पिटेले ହଁ हाँ କରେଣ୍ଟ ମାରିବନି ना कोई मार जी पुना देखिए हमको काट कोटा मंगा रे दीटा का बात ଦିଟା ବାଟ ଚୋର ଯିବନି ଇଏ ମା ନାନୀ ଲୋ Halo tu. ଜୁହାରେ ଦେଖା ଲୋ ଜୁହାରେ ଦେଖା Halo keତେବେଳେ ଆସିଲୁ କୋଉ ବସରେ? କିଲୋ କହନି ଲୋ ମା ଏତେ କଷ୍ଟ ଲୋ ମା ଏ ଟାଉନ ଏ ବସି ପଡ ଟିକେ। ଇଏ ମା ହିରେରା କଣ ପଶି ଯାଉଛି ये भाई रे ତୋର ବି ପଶିଗଲା କି गला हाँ ଆମ ଗାଁରେ କାଠ ଚୌକି ନାଇଁ आओ ନାଇଁ ରେ ପୁଅ କିନ୍ତୁ ଭଲ ଲାଗୁଛି ବସିବା ପାଇଁ प्रा ହଁ? तो मोरे में ଏଇଟା ମୁଁ ଶୋଇବି ଆଜି ଆଉ ଏ ପାଣି ଫାଣି ପିଇ ପଛରେ ଘର ଦେଖିବୁ। ପୁଅ ମାଉସୀ ଡାକିଲାଣି ଚାଲ ପାଣି ଟିକେ ପିଇବା चल चल छुआ इस मां कोटरा दछती কথা কও নান্তি আচ্ছা আচ্ছা ତାହେଲେ ହେରା ମାଉସୀ ତୋର ସଜେଇଛି ଲୋ ମା